ଦର୍ଶକ ବନ୍ଧୁ, ଏମିତି ସିଏ ମା କାନ ଡେରି ଭକ୍ତଙ୍କ ଡାକକୁ ଶୁଣେ। ଯେକୌଣସି ଭକ୍ତ ବିପଦରେ ପଡ଼ିଥିଲେ ଦୂରରେ ଥାଇ ଡାକିଲେ ଓ କରେ, ବିପଦରୁ ଉଦ୍ଧାର କରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ୱାଗତ ଭକ୍ତି ଆନନ୍ଦ ଓଡ଼ିଆ ଟିଭିକୁ। କାଳମ୍ବା ଏବଂ ଚକପାଦରେ ସିଏ ହେଉଛନ୍ତି ବଡ଼ ଭଉଣୀ। ସେଇଠୁ ଆଜ୍ଞା ମାଳ ନେଇକି ଆସି ମନ୍ଦିର ତିଆରି କରି ମା ଜଗଜନନୀଙ୍କୁ ପୂଜା କରାଯାଉଛି। ଗାଲେରୀ ଗ୍ରାମରେ ଥିବା ମା ଦଣ୍ଡକାଳୀଙ୍କ ମନ୍ଦିର, ପୂଜାରୀଙ୍କ କହିବା କଥା ମାଆଙ୍କ ଆଶୀର୍ବାଦରୁ ମନ୍ଦିର ଭିତରେ ଗୋଟିଏ ପାଟ କଳସ ଅଛି ଏବଂ ଦୁଇଟା ରୂପଦଣ୍ଡ ମିଳିଥିଲା। ସେହି ଦୁଇଟିକୁ ନେଇ ଆଜି ପର୍ଯ୍ୟନ୍ତ ଦଣ୍ଡଯାତ୍ରା ହେଉଛି, ଯାହାକୁ ଆମେ କହନ୍ତି ଲୋକପର୍ବ। ମା ସ୍ନେହମୟୀ ମମତାମୟୀ ମା ଗାଲେ ଦଣ୍ଡକାଳୀଙ୍କ ଏକ ଚମତ୍କାର। ଦର୍ଶକ ବନ୍ଧୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମାଆଙ୍କ ମହିମାରେ ଚାଉଳ ପାଞ୍ଚ ଗଣିରେ ଲକ୍ଷାଧିକ ଭକ୍ତ ଖାଆନ୍ତି। ଉଷ୍ଣା ଧାନ କ୍ଷୀରରେ ସିଝା ହୁଏ, ଦଣ୍ଡ ଉଠିଲା ଦିନ ସେହି ଧାନ ପୁଣି ଗଜା ପଡ଼ିଥାଏ। ଦର୍ଶକ ବନ୍ଧୁ ଆପଣ ମନ୍ଦିର ଉପରେ ଦେଖିବେ ଉଷ୍ଣା ଧାନ ଗଜା ହୋଇଥିବାର ଦେଖିପାରିବେ। ମାଆଙ୍କ ଦଣ୍ଡଯାତ୍ରାରେ କାହିଁ କେତେ ଦୂରରୁ ଲକ୍ଷାଧିକ ଭକ୍ତ ଆସନ୍ତି ମାଆଙ୍କ କୃପା ପାଇବା ପାଇଁ। ମାଆଙ୍କ ମହିମାରେ ମେରୁଦିନ ସମସ୍ତଙ୍କ ଦ୍ୱାର କବାଟ ଖୋଲା ଥିବ, କାହାର ଦ୍ୱାର କବାଟ ପଡ଼ିବ ନାହିଁ। ଆପଣ ଯାହା ଦ୍ୱାରକୁ ଯିବେ ସିଏ ଖାଇବାକୁ ଦେବେ। ଯଦି କୌଣସି କାରଣବଶତଃ ଲୋକ ଖାଇବାକୁ ନଦେବେ ସେହି ଲୋକର ବିପଦ ଆସିଯିବ, ମେରୁଦିନ କୌଣସି ଲୋକ କାମ କରିପାରିବ ନାହିଁ। ଦର୍ଶକ ବନ୍ଧୁ ଆପଣ ମା ଗାଲେ ଦଣ୍ଡକାଳୀଙ୍କୁ ଥରୁଟି ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବଡ଼ ବିପଦ ଥିଲେ ବି ମା ଉଦ୍ଧାର କରିବେ। ତଳେ କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଶ୍ରଦ୍ଧା ଏବଂ ଭକ୍ତିରେ ଜୟ ମା ଗାଲେ ଦଣ୍ଡକାଳୀ।